ନମସ୍କାର, ଜୟ ଜଗନ୍ନାଥ। ମୁଁ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ପରେ ଆଉ ଥରେ ବ୍ଲଗିଂ ଆରମ୍ଭ କଲି, କିଛି ପ୍ରୋବ୍ଲେମ୍ ଦୋଷରୁ ଯାହାକି ମୁଁ ବ୍ଲଗିଂ ବନ୍ଦ କରିଥିଲି। ତ ବହୁତ ଦିନଠୁ ମୁଁ ଯାଇକି ଫାଷ୍ଟ ଅଲ୍ ଡ୍ୟାନ୍ସ ଏକାଡେମୀରେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲି। ଗୋପାଳପୁର ମହୋତ୍ସବରେ ଆମର ଲାଇଭ୍ ପରଫର୍ମାନ୍ସ ଅଛି, ଯାହାକି ମୁଁ ଆଉ ନନ୍ଦିନୀ ଆଉ ଫାଷ୍ଟ ଅଲ୍ ଡ୍ୟାନ୍ସ ଏକାଡେମୀରେ କିଛି ଷ୍ଟୁଡେଣ୍ଟ ଯାଇକି ଆମେ ମିଶିକି ସେଠି ଧୂଆଁଧାର ପରଫର୍ମାନ୍ସ ଦେବାର ଅଛି। ବାହାରିକି ରେଡ଼ି ହେଇସାରିଛି, ତ ଏଠୁ ମୋତେ ବାହାରିକି କ୍ଲାସ୍ ପାଖକୁ ଯାଇତେ ହେବ। ଆଉ ସେଠି ବାହାରି ପୁରାକି ସମସ୍ତେ ମିଶିକି ସାଙ୍ଗରେ ଗୋପାଳପୁର ମହୋତ୍ସବ କତିକି ଯିବା। ପହଞ୍ଚି ସାରିଲା ପରେ ମାହୋଲ ସେଠି କିଛି ଅଲଗା ଟାଇପ୍ର ହେବାର ଅଛି, ଯାହାକି ମୋ ସହିତ ଲାଗି ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ମଜା ନିଅନ୍ତୁ। ତ ଫାଇନାଲି ଆମେ ଆସିକି ଏବେ ଗୋପାଳପୁର ମହୋତ୍ସବରେ ପହଞ୍ଚିଯାଇଛେ। ଆସିଲା ବେଳେ ବାଟରେ ବହୁତ ଥଣ୍ଡା ଥିଲା, ଆଉ ଏଠି ନନ୍ଦିନୀ ଆଉ ତାଙ୍କ ମା ବସିଛନ୍ତି। ଆସିକି ପହଞ୍ଚିସାରିଲା ପରେ ଷ୍ଟେଜ୍କୁ ଦେଖିଲି, ଷ୍ଟେଜ୍ ଏତେ ସୁନ୍ଦର ଭାବରେ ସଜାଯାଇଥିଲା ଆଉ ଷ୍ଟେଜ୍ ସାମ୍ନାରେ ଲୋକଙ୍କର ଏତେ କ୍ଲାଉଡ୍ ଥିଲା, ଦେଖିକି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଷ୍ଟେଜ୍ର ପ୍ରଥମ ପରଫର୍ମାନ୍ସ ଆମର ହେଇଥିଲା, ଯାହାକି ପିଲାମାନେ ଦେଖିପାରୁଥିବେ ସମସ୍ତେ ରେଡ଼ି ହେଉଛନ୍ତି ଏବେ। ଆଉ ଇଏ ଏଠି ବାହାରି ସାରିକି କ୍ୟାମେରା ସାମ୍ନାରେ ଯାହା ତା କଥା କହୁଛି, ଆଉ ତାଙ୍କ ସହିତ ସାଥୀ ଦେଉଛନ୍ତି ଦେବସୂରିଆ ଭାଇ, କ'ଣ କହୁଛନ୍ତି ଶୁଣନ୍ତୁ। ତ ଶୁଣିପାରୁଥିବେ ଷ୍ଟେଜ୍ରେ ଜଗନ୍ନାଥଙ୍କ ନାମ ନେଇକି ନାରା ଲଗାଗଲା। ଆମର ଏବେ ପ୍ରଥମ ପରଫର୍ମାନ୍ସ ଆରମ୍ଭ ହେବାକୁ ଯାଉଅଛି। ଯାହା ହଉ, ଆମ ପ୍ରଥମ ପରଫର୍ମାନ୍ସ ଏତେ ସୁନ୍ଦର ଭାବରେ ହେଲା। ତ ସେକେଣ୍ଡ ପରଫର୍ମାନ୍ସ ନନ୍ଦିନୀର ଆଉ ମୋର ଥିଲା, ଯାହାକି ଆମେ ଡ୍ରେସ୍ଅପ୍ ପାଇଁ ବହୁତ ଟାଇମ୍ ଲଗେଇଥିଲେ, ଯାହାକି ଆମେ ଭିଡ଼ିଓ କରିପାରୁନଥିଲେ। ତ ଆମ ପରଫର୍ମାନ୍ସ ଏବେ ଦେଖନ୍ତୁ। ଦୁଇ ଦୁଇଟା ପରଫର୍ମାନ୍ସ ବହୁତ ସୁନ୍ଦର ଭାବରେ ଯାଇଛି, ଲୋକଙ୍କ କ୍ଲାଉଡ୍ ଶୁଣିକି ଆମେ ବହୁତ ଖୁସି ହେଇଛେ। ଆଉ ଖୁସି ହେଇକି ମୁଁ ବହୁତ ଏନର୍ଜି ଦେଇକି ଡ୍ୟାନ୍ସ କରୁଥିଲି, ଆଉ ୟାକୁ କ୍ୟାମେରାରୁ ଯେତେ ସାଇଡ୍ ମାରିଲା ବେଳକୁ ସେ କ୍ୟାମେରା ସାମ୍ନାକୁ ସେତେ ମଝିକି ପଶି ଆସୁଛି, ପୁରା ଦିମାଗ ଖରାପ କରି ରଖିଛି ଗୋଟେ। ଆମ ହରେକୃଷ୍ଣ ହରେ ରାମ ଗୀତ ପାଇଁ ସମସ୍ତେ ବାହାରି ପୁରା ରେଡ଼ି ହେଇସାରିଲେଣି। ଏବେ ଆମର ପରଫର୍ମାନ୍ସ ଦେବା ଟାଇମ୍ ପହଞ୍ଚି ଆସିଲାଣି, ଆଗକୁ ଗଲାବେଳକୁ ପୁଣି ଥରେ ଇଏ କ୍ୟାମେରା ସାମ୍ନାକୁ ପଶି ଆସିଲାଣି। ଏବେ ଆମର ଡ୍ୟାନ୍ସ ଟାଇମ୍ ପହଞ୍ଚିଗଲା।
ଏଇଟା ଆମ ଲାଷ୍ଟ ପରଫର୍ମାନ୍ସ ଯାହାକି ଦେଖିପାରୁଥିବେ ଡ୍ରେସ୍ ଅପ୍ ପୁଣି ଚେଞ୍ଜ ହେଇଯାଇଛି ଆଉ ଏ ଡ୍ରେସ୍ଟା ଦେଖିକି ମୋତେ ଟିକେ ବାଜାବାଲା ଫିଲ୍ ଆସୁଥିଲା ତ ଆମର ସବୁ ପିଲା ବି ଏଠି ସମସ୍ତେ ରେଡ଼ି ହେଇସାରିଲେଣି ତ ଏବେ ଆମେ ଧୂଳିଆ ଜନତା ଗୀତର ଡ୍ୟାନ୍ସ କରିବା ପାଇଁ ରେଡ଼ି ହେଇସାରିଲେଣି ନନ୍ଦିନୀ ଏଠି ଡ୍ରେସ୍ ଅପ୍ ନେଇସାରିଲେଣି ଧୂଳିଆ ଜନତା ଗୀତ ପାଇଁ ଆଉ ତାକୁ ଦେଖିକି ମୋତେ ବାନ୍ତି ଉଠଉଛୁ କିନ୍ତୁ ଭଲ ଦୁଶୁଛୁ ଫିର୍ ବି ତାର ମଜାକ କରୁଛୁ ମୁଁ ତ ଧୂଳିଆ ଜନତାର ଫାଷ୍ଟ ପାର୍ଟ ଦେବସୂରିଆ ଭାଇଙ୍କର ଅଛି ଆଉ ସିଏ ମୋତେ ଏଠି ଦେଖି ନେଇକି ବହୁତ ଲାଜ କରୁଛନ୍ତି ଲାଜର ମୁହଁ ଢାଙ୍କୁଡ଼ି ଦେଲେ ଲାଷ୍ଟକୁ କ୍ୟାମେରା ବୁଲେଇ ସାରିଲା ପରେ ଏଠି ମନ୍ମୟ ଭାଇ ଏକା ଏକା ନାଚୁଛନ୍ତି ଲାଗୁଛି ଏଇଠି ହିଁ ସବୁ ଡ୍ୟାନ୍ସ କରିଦେବେ ଆଉ ତାଙ୍କୁ ଷ୍ଟେଜ୍କୁ ଯାଇତେ ପଡ଼ିବନି ଆଉ ଏଠି ସମସ୍ତେ ବସି ବସି ବହୁତ ବୋର୍ ହେଉଛନ୍ତି ଷ୍ଟେଜ୍କୁ ଯିବା ପାଇଁ ଡ୍ୟାନ୍ସ କରିବା ପାଇଁ ବହୁତ ଏକ୍ସାଇଟେଡ୍ ହେଇଛନ୍ତି କିନ୍ତୁ ବହୁତ ଲେଟ୍ କରୁଛନ୍ତି ଷ୍ଟେଜ୍ରେ ଆଉ ଏଠି ଆମ କ୍ଲାସ୍ରେ ଦୁଇ ଦୁଇଟା ହିରୋଇନ୍ ବସିଛନ୍ତି ବସିକି ଥଣ୍ଡାରେ ସେମାନେ ଖାଲି ମଜା କରୁଛନ୍ତି ଏଇଠି ଦେଖତେ ଦେଖତେ ଆମ ସବୁ ପରଫର୍ମାନ୍ସ ସରିଗଲା ଏବେ ଆମେ ଘରକୁ ଟାଟା।